गुड मॉर्निंग एवरीवन, आज होउची 10 जुलाई। सबुदिन पर सकसक देश विदेश रे अनेक गुड़िए खबर रही, जेपरी कि कालिया योजना, पीएम किसान योजना, छात्र छात्री को मिलिब टंका, एलपीजी गैस, राशन कार्ड रा नुआ नियम, पेंशन योजना भली अनेक गुड़िए खबर आपण मैंने देखा पाइबे। आम चैनल को नुआ करे आसिले चैनल को सब्सक्राइब कर रखंतु, एइबुली नुआ नुआ अपडेट आपण मैंने सर्वप्रथमे पाइपारे। चलतु दर्शक बंधु, आज न्यूज उपर नजर पकेबा। दर्शक बंधु, प्रथम खबर टी आसला पाणीपाग नी सूचना मिली। समुद्र उपकूल एवं उल्घन जिला को उत्तर ओडिशा रे, दक्षिण केतक जिले में वज्रपात रहिबो एवं 40 रु 50 किमी बेगरे पवन आशंका रही। केतक जिला गुड़िक कुआपथर माड़ होइपारे। 24-25 कालबैशाखी प्रभाव रही। तेज सूचना अनुसार 25 तारीख को नहीं शनिवार अधिक मात्रा रे बे ताको रहिबो। परवर्ती खबर टी आसला, खुला रहिबो अंगनवाड़ी। ग्रीष्म छुट्टी खुला रहिबो अंगनवाड़ी केन्द्र, महिला और शिशु विभाग पक्षरु घोषणा करा जायछि। अंगनवाड़ी केन्द्र को नहीं कार्यक्रम नियमन जे एबे आरंभ करले, तेबे राज्य सरकार खरा को दृष्टि रखी ग्रीष्मकालीन एबे समस्त स्कूल 1-10 तारीख जाए ग्रीष्मकालीन बंद रखापी सूचना देखते। अंगनवाड़ी केन्द्र बंद रहा, प्रत्येक कार्यकारी दिवस सका 7-10 जाए पर्यंत अंगनवाड़ी खुला रहा। परवर्ती खबर टी आसला, पोस्ट ऑफिस रे एबे वरिष्ठ भत्ता को नहीं एक खुशी खबर आसी। घर बैंक बा एक्सिस फिक्स्ड डिपॉजिट उपर एबे सुध हार वृद्धि करा जाइछि। 7 दिन आरंभ हो 10 वर्ष पर्यंत एफडीस उपर 3.50% रु 7% पर्यंत सुध हार बढ़ा जाइछि। एक्सिस बैंक ने घोषणा रही, यह सहित 2 वर्ष अधिक 30 मास मैच्युरिटी होगाक नहीं एफडी सुपुर बैंक उपरे 7.20% एवं सुधहार बढ़ी। परवर्ती खबर टी आसला, चाषी को उपहार देवे मोदी सरकार। पीएम किसान ले 6,000 टंका नुहे 8,000 टंका मिलिब। 2023 एवं उपस्थापना कले सरकार। सरकारंकर बजेट उपरे कृषक मानक पई एक बड़ उपहार देउचंती। 2024 साधारण निर्वाचन पूर्वरु यार शेष पुनर्बजेट को सरकार पीएम किसान सम्मानित चुआरे परिमाण को 14 किस्ती 2,000 टंका सीधा सख किसान अकाउंट को 2,000 टंका ट्रांजेक्शन कर। परवर्ती खबर टी आसला, केन्द्र सरकार बड़ घोषणा कर जनधन खाता को आसब 10,000 टंका। जदि आपण जनधन खाता अच्छी तेबे केन्द्र सरकार एवं समस्त खुशी खबर आनी। केन्द्र सरकार द्वारा यही योजना एवं चालित रही। 2023 सबु जनधन खाताधारी को एवं मागणार राशन पर्यंत गरीब लोक सुविधा जमी दि जाऊपर। जनधन खाता जुआरे एकाउंटधारी को एवं 10,000 टंका ओवरड्राफ्टे टंका उठाई पारे। सारा देश में एवं 34 कोटी रु अधिक एकाउंट खोल जा। परवर्ती खबर टी आसला, महिला मानक मिलिब मासक 1,500 टंका। सूचना अनुसार 3 वर्ष तो बढ़ला एवं कर्मचारी डीए से भाई डीए सहित महिला भत्ता बढ़ी। महिला और सरकारी कर्मचारी को एवं सरकार सरकारी कर्मचारी गवर्नमेंट इम्प्लीमेंट एक खुशी खबर देती। एणिक प्रतिमास सब महिला मानक आसब एकाउंट को 1,500 टंका। केवल ता सहित 3% को वृद्धि कर भत्ता। राज्य और केन्द्र सरकार यही समय एवं अनेक महिला मानक 3% आकार डीए बढ़ाई देखते। परवर्ती खबर आसला, एवं छात्र छात्री को मिलिब आईडी कार्ड। पाई लागू है नुआ आईडी सिस्टम, आधार सह हेब लिंक। शिक्षक क्षेत्र में होता एवं जालीजत एवं नकली कारबार को रोकवाई केन्द्र सरकार यह बड़ निष्पत्ति। एणिक छात्र छात्री लागू हो एक नुआ आईडी सिस्टम। यही सिस्टम पिला स्वतंत्र यूनिक आईडी दिया जीवो एवं यह से आधार सहित संजोग कले
ଏହି ଆଇଡି କାର୍ଡ ପାଇପାରିବେ। ପରବର୍ତ୍ତୀ ଖବରଟି ଆସିଲା ଚାଷୀଙ୍କୁ ଏବେ ବିନା ସୁଧରେ ପାଇବ ଋଣ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଉପଯୁକ୍ତ ହେବ 35 ଲକ୍ଷରୁ ଅଧିକ ଚାଷୀ। ବିନା ସୁଧରେ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଚାଷୀଙ୍କ ସହିତ ରିହାତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୟ ବ୍ୟାଙ୍କ ଓ ପ୍ରାଥମିକ କୃଷି ସମ୍ବେଦକୁ ନେଇ ସମିତି ଜରିଆରେ ଚାଷୀମାନଙ୍କୁ ଏହି ସୁଧ ରିହାତି ପ୍ରଦାନ କରାଯିବ। 481.82 କୋଟି ଟଙ୍କାର ଏହି ପର୍ଯ୍ୟାୟ ଋଣ ରିହାତି ଦିଆଯିବ ବୋଲି ଘୋଷଣା କରାଯାଇଛି। ରାଜ୍ୟରେ ସରକାରଙ୍କ ପକ୍ଷରୁ କୃଷକମାନଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଓ 1 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମାତ୍ର 2% ସୁଧରେ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବରଟି ଆସିଲା ଏବେ କାଳିଆ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ରାଜ୍ୟରେ ଏବେ କୃଷକଙ୍କ ଆୟ ଏବେ ବୃଦ୍ଧି କରାଗଲା ସୂଚନା ଦେଇଛନ୍ତି ରାଜ୍ୟ ସରକାର। ମାର୍କେଟିଂ ଡିଲ୍ୟୁସନ୍ ଜରିଆରେ ଅଣଧାନ ଫସଲ କିଣାବିକା ରାଜ୍ୟକୁ ନେଇ ସରକାର ଏବେ 100 କୋଟିରୁ କପରେସନ୍ ପାଣ୍ଡି ବ୍ୟବସ୍ଥା କରିଛନ୍ତି, ଯେଉଁଥିରେ କି ଅଣଧାନ ଫସଲ ପାଇଁ ମିଳିବ ଏବେ ପ୍ରୋତ୍ସାହିତ। ତେବେ ରାଜ୍ୟ ସରକାର ବ୍ୟବସାୟୀଙ୍କ ପାଇଁ ରାଜ୍ୟରେ ଚାଷ ଓ ଚାଷୀଙ୍କ ଶ୍ରମ ଦିନରେ ଏକ ନୂଆ ନିୟମ ଆଣିବା ପାଇଁ ଯାଉଛନ୍ତି। ପରବର୍ତ୍ତୀ ଖବରଟି ଆସିଲା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। PG ପରୀକ୍ଷାକୁ ନେଇ ଅଧ୍ୟକ୍ଷ ଦେଲେ ସୂଚନା। 2023ରେ PG ପରୀକ୍ଷା ଏଜେନ୍ସିକୁ ନେଇ NTA ଦ୍ୱାରା ତାରିଖ ଘୋଷଣା କରାଯାଇଛି। ତେ 5-12 ପର୍ଯ୍ୟନ୍ତ 2023ରେ ଅନୁଷ୍ଠିତ ହେବ। UGC ଅଧ୍ୟକ୍ଷ ପରେ ଏକ ଜଗଦୀଶ କୁମାର ସୂଚନା ଦେଇଛନ୍ତି। ଏହା ବ୍ୟତୀତ ଏହି ପରୀକ୍ଷା ପାଇଁ ପଞ୍ଜୀକରଣ କରିବା ତାରିଖ ମଧ୍ୟ ବୃଦ୍ଧି କରାଯାଇଛି। ସୂଚନା ଅନୁସାରେ 5-9 ଜୁନ୍ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏବଂ ଏହାରି ଭିତରେ ୱେବସାଇଟ୍ ମାଧ୍ୟମରେ ପରିଦର୍ଶନ କରି ସେମାନେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର ଆସିଲା ଏବେ ଫ୍ଲିପକାର୍ଟ ଗ୍ରାହକମାନଙ୍କ ପାଇଁ ଫ୍ରି ସପିଂ ରହିଛି। ମାଗଣାରେ ଡେଲିଭରି ଫ୍ରି ସହ 1 ଟଙ୍କାରେ କିଣିପାରିବେ AC, ଫ୍ରିଜ୍ ଏବଂ ଅନେକ ପ୍ରଡକ୍ଟ। ଜାଣନ୍ତୁ ତରିକା କ'ଣ ରହିଛି। ସୂଚନା ଅନୁସାରେ AC, TV ଠାରୁ ଆରମ୍ଭ କରି ଗେଟେଜ୍ ପର୍ଯ୍ୟନ୍ତ ଯେକୌଣସି ଏବେ ଜିନିଷ କିଣୁଛନ୍ତି ଡେଲିଭରି ପାଇଁ ସମ୍ପୂର୍ଣ୍ଣ ମାଗଣା ରହିବ। ଆଉ ତା ସହିତ ଫ୍ଲିପକାର୍ଟରେ ଏବେ ସପିଂ କରୁଥିବା ଗ୍ରାହକମାନଙ୍କୁ ଏଥିରେ 100% ଡିସ୍କାଉଣ୍ଟ ରହିଛି। ଯଦି ଆପଣମାନେ ଫ୍ଲିପକାର୍ଟରେ ଭାରତର ସବୁଠାରୁ ଇ-କମର୍ସ ୱେବସାଇଟ୍ ମାଧ୍ୟମରେ କିଣୁଛନ୍ତି ତାହେଲେ ଏଥିରେ ଆପଣଙ୍କୁ ସବୁକି ଜିନିଷ କମ୍ ଦାମରେ ପାଇବେ, ଯେଉଁଥିରେ କି ଫ୍ରି ଡେଲିଭରି ରହୁଛି ଏବଂ ସେମାନେ ଇ-କମର୍ସ ୱେବସାଇଟ୍ ମାଧ୍ୟମରେ ଅପ୍ଲାଏନ୍ସ କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା LPG ଗ୍ୟାସ ଧାରୀଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି 5 ଟଙ୍କାରେ ମିଳିବ LPG ଗ୍ୟାସ ସିଲିଣ୍ଡର। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ଅଶୋକ ଗେଲ BPL କାର୍ଡ ମାଧ୍ୟମରେ 5 ଟଙ୍କାରେ LPG ଗ୍ୟାସ ଯୋଗାଇ ଦେବାକୁ ନେଇ କହିଛନ୍ତି। ପ୍ରଧାନମନ୍ତ୍ରୀ ଯୋଜନାକୁ ନେଇ ଏବେ ହିତକାରୀଙ୍କୁ 5 ଟଙ୍କାରେ ମିଳିବ LPG ଗ୍ୟାସ ସିଲିଣ୍ଡର ବୋଲି ବଡ଼ ଘୋଷଣା କରିଛନ୍ତି ଅଶୋକ ଗେଲେଟର ନାମକ ଜଣେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବରଟି ଆସିଲା ଆଜିଠୁ ନାମଲେଖା ଆରମ୍ଭ ହେଲା ଯୁକ୍ତ 2ର। ଘଣ୍ଟାଏରେ ହେବ 15 ଜଣ ଆଡମିସନ। ସୂଚନା ଅନୁସାରେ ଆଜିଠୁ ଯୁକ୍ତ 2 ନାମଲେଖା ଆସିଯାଇଛି। 1 ଘଣ୍ଟାରେ ଏବେ 15 ଜଣ ଆଡମିସନ ହୋଇପାରିବେ। ପ୍ରଥମ ପର୍ଯ୍ୟାୟରେ କଟ୍ ଅଫ୍ ମାର୍କ ପ୍ରକାଶ ନେଇ ଆଜିଠାରୁ ଆରମ୍ଭ ହୋଇଛି। ଆସନ୍ତା 13 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟରେ ନାମ ଲେଖା ରହିବ। ଛାତ୍ରଛାତ୍ରୀମାନେ ଅଫ୍ଲାଇନ୍ କଲେଜରେ ନାମ ଲେଖିପାରିବେ। ପରବର୍ତ୍ତୀ ଖବର ଆସିଲା ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟକୁ ମିଳିଲା ଏବେ 75 କୋଟିର ଉପହାର। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଛତିଶଗଡ଼ ରାୟପୁରକୁ ଗସ୍ତ ଅଛନ୍ତି। ସକାଳ 10:45 ରାୟପୁରରେ ପହଞ୍ଚିଛନ୍ତି। ଏହାପରେ ସେ ବିମାନବନ୍ଦରରୁ ହେଲିକପ୍ଟର ଯୋଗେ ସସନ୍ କଲେଜ ଗ୍ରାଉଣ୍ଡରେ ପହଞ୍ଚିଥିଲେ। ଏହି ଅଧୀନରେ ସଡ଼କ ଜଡ଼ିତ କେନ୍ଦ୍ରୀୟ ଓ ପରିଚନ୍ତକୁ ନେଇ ପ୍ରଧାନମନ୍ତ୍ରୀ ଲଞ୍ଚ କଲେ ଏବଂ 75 କୋଟି ଟଙ୍କାରେ ଉପହାରର ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା ମଦ ହେଲା ମହଙ୍ଗା। ସୂଚନା ଅନୁସାରେ ବଜେଟକୁ ନେଇ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସମସ୍ତ 18 ସର୍ବ ଉପରେ 20% ଏବେ ଟିକସ ଲାଗୁ କରାଯାଉଛି।
ଯେଉଁଥିରେ ଇଣ୍ଡିଆନ୍ ମେଡ୍ ବିଦେଶୀ ଲିଟରରେ ଏବେ ଅତିରିକ୍ତ ଇକ୍ୱାଲ୍ ଲିଟର 20% ବୃଦ୍ଧି କରାଯାଇଛି ମଦର। ପରବର୍ତ୍ତୀ ଖବରଟି ଆସିଲା ବାହାନାକା ରେଳ ଷ୍ଟେସନକୁ ନେଇ ଆସିଲା ବଡ଼ ଖବର। ତିନି ଜଣଙ୍କୁ ବାନ୍ଧିଲା CBI। ସୂଚନା ଅନୁସାରେ ବାଲେଶ୍ୱର ବାହାନାକା ଷ୍ଟେସନ ଦୁର୍ଘଟଣାରେ ତିନି ଜଣଙ୍କୁ ଗିରଫ କରାଯାଇଛି। ତିନି ଜଣଙ୍କୁ CBI ଗିରଫ କରିଥିବାକୁ ନେଇ ସୂଚନା ମିଳିଛି। ଭାରତୀୟ ରେଳବାଇ ତିନି ଜଣ କର୍ମଚାରୀଙ୍କୁ CBI ଗିରଫ କରିଛି।